हेलो भाई, आज आम मार्केट बिल्डिंग टी एक्सप्लोर करिया। चलो देखिए आज मार्केट बिल्डिंग केमती कौन नजारा देखिया। मार्केट बिल्डिंग कौन केमती अच्छी देखिया। चलो मार्केट बिल्डिंग जीवा। सब्सक्राइब नाउ एंड प्रेस द बेल आइकन, नेवर मिस एन अपडेट। स्टार्ट हो मार्केट बिल्डिंग सब दुकान स्टार्ट हो तो। बैनिका अच्छे बैनिका आरंभ है बैनिका टूपर आम आस कला मंदिर कला मंदिर ये आज मेट्रो बाजार उत्साह आसो नरुला अच्छे सिटी स्टाइल आस ଗୋଟେ ଜଗଦୀଶ ଅଛି ରାମରାଶିଓ ଫ୍ୟାସନ୍ ସିଟି नारी फैशन ए नुआ खुली आस बाजार कोलकाता आस बिग मार्ट आस
ତାପରେ ଆସିବ ଉତ୍କଳିକା, ଯେଉଁଟାକି ଆମର ସବୁ ପ୍ରକାରର ପିତ୍ତଳ ଆଇଟମ୍ ହେରିକା ମିଳେ। ସାବରି ଅଛି ତାପରେ ଆସିବ ବିନ୍ଦୁ, ତାପରେ ରହିବ କୁଇନ୍ କଲେକ୍ସନ, ତାପରେ ଆସିବ ଆମର ପଣ୍ଡା ଡବଲ ମାର୍ଟ, ଯେଉଁଟାକି ଏଠି ବ୍ୟାଗ୍ ପ୍ୟାଗ୍ ଆଇଟମ୍ ସବୁ ପ୍ରକାର ମିଳେ। ତାପରେ ଆସିବ କଳା ନିକେତନ, ପଣ୍ଡା ଅଛି, ଏଠି ଆମର ବ୍ୟାଗ୍ ପ୍ୟାଗ୍ ସବୁ ଡବଲ ମାର୍ଟ ଅଛି, ବ୍ୟାଗ୍ ପ୍ୟାଗ୍ ଆଇଟମ୍ ସବୁ ପ୍ରକାର ମିଳେ ଏଠି। ଆମର ଦୋପଟା ଗଳି ଅଛି ଏଠି, ଆଉ ମାର୍କେଟ ବିଲ୍ଡିଂ ସୁକାନ୍ତ ଭାଇ ବୁଲିଲ, କେମିତି କ'ଣ ଲାଗିଲା ମାର୍କେଟ ବିଲ୍ଡିଂ? ଭଲ ଲାଗିଲା, ମାର୍କେଟ ବିଲ୍ଡିଂ ସବୁଠୁ ଭଲ ଲାଗିଲା, ସେଠି ସବୁ ପ୍ରକାର ଜିନିଷ ମିଳେ, ଯାହା ବି ଖୋଜିବେ ଏଠି ତାହା ବି ମିଳିବ। ଧନ୍ୟବାଦ ଭାଇ, ଆପଣ ଦେଖିଲେ ମାର୍କେଟ ବିଲ୍ଡିଂ କେମିତି କ'ଣ ଅଛି। ଚାଲ ଯିବା ଏଇଠି, ବ୍ଲଗ୍ ଏଣ୍ଡ କରୁଛେ। ଥ୍ୟାଙ୍କ ୟୁ ଭେରି ମଚ୍। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନାଓ।